ରଜ ଉତ୍ସବ। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଥିବା ମଞ୍ଚଶିର ତଥା ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ପରମାତ୍ମାଙ୍କର ସମସ୍ତ ଅମୃତ ସନ୍ତାନମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ସ୍ୱାଗତ ସ୍ୱାଗତ ସ୍ୱାଗତ। ଏହି କବି ହେ ତୁମେ ଶ୍ରେଷ୍ଠ ଭାଷୀ ଅନିଷ୍ଟ ରାଶି ଦିଗନ୍ତ ଦର୍ଶୀ ଅଗ୍ନି ବର୍ଷୀ ପ୍ରଳୟ କାରକ ତୁମରି ମସି। କବି ହେ ତୁମେ ଶ୍ରେଷ୍ଠ ଭାଷୀ କବି ହେ ତୁମେ ଶ୍ରେଷ୍ଠ ଭାଷୀ କବି ହେ ତୁମେ ଶ୍ରେଷ୍ଠ ଭାଷୀ। ଉପସ୍ଥିତ ସମସ୍ତ ଶାଶ୍ୱତ ସାଧକଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ ସ୍ୱାଗତ ସ୍ୱାଗତ। ତାହେଲେ ଆସନ୍ତୁ ଏହି କବିତା ଆସରର ପ୍ରଥମ କବିତା ସବୁ ଖଜିଗଲା କବି ପ୍ରକାଶ ସୃଷ୍ଟି ମହୋଦୟ। ସଂସ୍କୃତି ଓ ପରମ୍ପରାକୁ ନେଇ କବିତା ସବୁ ହଜିଗଲା। କବି ପ୍ରକାଶ ସୃଷ୍ଟି ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର କବିତା ପାଠ କରିବେ।